ସେଠାରେ ଜଟାଧାରୀ କରିଥିବା କଥାକୁ ମନେ ପକାଇ ଉତ୍କଳ ଦ୍ରୌପଦୀଙ୍କୁ ଭେଟି ମାଧବଙ୍କ କଥା ପଚାରିବାରୁ ସେ କହିଲେ, ଅଳ୍ପ ଦିନ ତଳେ ଘୋର ବାତ୍ୟା ହେଲା ଆଉ ତହିଁରେ ମାଧବ ଅନ୍ତର୍ଦ୍ଧାନ ହୋଇଗଲେ। ଏ କଥା ଶୁଣି ରାଜା ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞା ଫେରିବା ପରେ ନାରଦ ଆସି ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବ୍ରହ୍ମା ମୋତେ ତୁମ ପାଇଁ ପକାଇଛନ୍ତି, ତୁମେ ଶୋକ ପରିତ୍ୟାଗ କର। ତୁମ ଦ୍ୱାରା ଏ କ୍ଷେତ୍ରରେ ମାଧବ ତାର ବ୍ରହ୍ମ ଜଗନ୍ନାଥ ରୂପେ ପ୍ରତିଷ୍ଠିତ ହେବେ। ତେଣୁ ତୁମେ ନିଃସନ୍ଦେହରେ ଏଠାରେ ଗୃହ ନିର୍ମାଣ କରି ବାସ କର। ଏହାପରେ ରାଜା ବିଦ୍ୟାପତିଙ୍କୁ ପଚାରିଲେ, ତୁମେ ଯେଉଁ ମାଧବର ସନ୍ଧାନ ଆଣିଥିଲ ତାହାକୁ ଏହି ସ୍ଥାନ? ବିଦ୍ୟାପତି କହିଲେ, ରାଜା, ସେ ସ୍ଥାନ ହେଉଛି ରାଜା ସେ ସ୍ଥାନକୁ ଯିବାକୁ କହନ୍ତି। ଚାଲି ଚାଲି ମହାନଦୀ କୂଳରେ ଆସି ପହଞ୍ଚିଲେ। ସେଠାରୁ ସବଳ ପଲ୍ଲୀ ଯାଇ ସୋରିଷ ଗଛକୁ ଲକ୍ଷ୍ୟ କରି ବ୍ରହ୍ମଗିରି ପାହାଡ଼କୁ ଆସିଲେ। ସମସ୍ତ ସୈନ୍ୟଙ୍କୁ ସେଠାରେ ଅଟକାଇ ରାଜା, ମନ୍ତ୍ରୀ ଓ ବିଦ୍ୟାପତି ପାହାଡ଼କୁ ଉଠିଲେ। ପାହାଡ଼ ଉପରେ ପହଞ୍ଚିବାରୁ ବିଦ୍ୟାପତି ସେଠାରେ ଥିବା ବ୍ୟାଘ୍ର ଗୁମ୍ଫା ଭିତରକୁ ଯାଇ ଦେଖନ୍ତେ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ମାଧବଙ୍କୁ ଗୁମ୍ଫା ମଧ୍ୟରେ ନ ଦେଖି ରାଜା ଭାବିଲେ, ଆମ୍ଭେ ଆସିବା ଜାଣି ଶବର ପ୍ରଭୁଙ୍କୁ ଲୁଚାଇ ରଖିଛି, ତେଣୁ କ୍ରୋଧରେ ଶବରକୁ ବାନ୍ଧି ଆଣିବା ପାଇଁ କହିଲେ। ସୈନ୍ୟମାନେ ଶବର ପଲ୍ଲୀରେ ଆକ୍ରମଣ କରି ବିଶ୍ୱାବସୁଙ୍କୁ ବାନ୍ଧି ଆଣିଲେ ଓ ମାଧବଙ୍କୁ କେଉଁଠାରେ ଲୁଚାଇ ରଖିଛ ବୋଲି ପଚାରିବାରୁ ଏହି ସମୟରେ ଶୂନ୍ୟବାନ ହେଲା, ହେ ରାଜା, ଭକ୍ତ ବିଶ୍ୱାବସୁର କୌଣସି ଦୋଷ ନାହିଁ। ତୋର ଧର୍ମ ଲାଗି ଶବରକୁ କ୍ଷମା ମାଗି ତାର ବନ୍ଧନ चल यार तो छड़ बोले यार गमना यार तो ए बाबूना यार ना ମୁଁ ଭିଡ଼ିଓ କରୁଛି ଇଆଡ଼େ ନା ଝିଅ ଯାଉଛୁ ଝିଅ ଭିଡ଼ିଓ ହେଉଛି ଆର ତ ତୋ ପୁଅକୁ ତୋ ପୁଅ ହାତ ହଲେନି ହେଇଗଲା ରାଜା ପ୍ରଥମେ ପୂଜାର ଅଶ୍ୱମେଧ ଯଜ୍ଞ କରିବା ପରେ ଆସ ଏକ ଦାରୁ ଅଲାକୁ ମୁଁ ଡାକୁଛି ଆକାଶରେ ଲଗେଇଲା ନିଆଁ